200ରୁ ଅଧିକ ଦେଶ ଦେଖିବ ବିଶ୍ୱକପ୍। ଭାରତରେ ସାତଟି ଭାଷାରେ ହେବ ପ୍ରସାରଣ। ଦର୍ଶକ ବନ୍ଧୁ, ଆପଣ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। 2019 ବିଶ୍ୱକପ୍ର ତାରିଖ ଯେତିକି ପାଖଉଛି, କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ସେତିକି ବଢ଼ି ବଢ଼ି ଚାଲିଛି। ସାରା ଦୁନିଆର କ୍ରିକେଟ ପ୍ରେମୀଙ୍କ ନିକଟରେ ବିଶ୍ୱକପ୍ କ୍ରିକେଟ ପହଞ୍ଚାଇବା ପାଇଁ ଆଇସିସି ପକ୍ଷରୁ ଗତକାଲି ପ୍ରସାରଣ ଏବଂ ଡିଜିଟାଲ ବିତରଣ ଯୋଜନାର ଘୋଷଣା କରାଯାଇଛି, ଯାହାଦ୍ୱାରା ଆଫଗାନିସ୍ତାନରେ ପ୍ରଥମ ଥର ପାଇଁ ବିଶ୍ୱକପ୍ର ସିଧା ପ୍ରସାରଣ ହେବ। ଏହି ଯୋଜନା ଅନୁଯାୟୀ ପ୍ରଶଂସକମାନଙ୍କ ପାଖରେ କ୍ରିକେଟ ପହଞ୍ଚାଇବା ପାଇଁ ଟେଲିଭିଜନ, ରେଡିଓ ଏବଂ ଡିଜିଟାଲ ମାଧ୍ୟମ ବ୍ୟତୀତ ସମାଚାର, ସିନେମା, ଫ୍ୟାନ୍ ପାର୍କର ଘୋଷଣା କରାଯାଇଛି। ଆଇସିସି ବିଶ୍ୱକପ୍ 2019ର ସିଧା ପ୍ରସାରଣ ଷ୍ଟାର ସ୍ପୋର୍ଟସ ବ୍ୟତୀତ ଅନ୍ୟ 25ଟି ଚ୍ୟାନେଲରେ 200ରୁ ଅଧିକ ଦେଶରେ କରାଯିବ। ତେବେ ଭାରତରେ ବିଶ୍ୱକପ୍ର ପ୍ରସାରଣ ସାତଟି ଭାଷାରେ କରାଯିବା ନେଇ ସୂଚନା ମିଳିଛି। ଏଥିପାଇଁ ଷ୍ଟାର ସ୍ପୋର୍ଟସ ଦୁନିଆର ସର୍ବଶ୍ରେଷ୍ଠ କମେଣ୍ଟେଟରର ଏକ ଟିମ୍ ପ୍ରସ୍ତୁତ କରିଛି। ଏଥିରେ ପାଖାପାଖି 50 ଜଣ କମେଣ୍ଟେଟରଙ୍କ ନାଁ ସାମିଲ ଅଛି। ଷ୍ଟାର ସ୍ପୋର୍ଟସ ଭାରତରେ ଇଂରାଜୀ ବ୍ୟତୀତ ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼, ବଙ୍ଗଳା ଏବଂ ମରାଠୀ ଭାଷାରେ ବିଶ୍ୱକପ୍ର ପ୍ରସାରଣ କରିବ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ।